Hello everyone, welcome back to another video. ତ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ଉଧାରି କରିକି କେବେ ବି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତୁ ନାହିଁ। କାହିଁକି କହୁଛି? ସପୋଜ୍ ଆପଣ ଷ୍ଟକ୍ ମାର୍କେଟରେ ବହୁତ ଦିନ ହେଲାଣି ଅଛନ୍ତି, 3 ବର୍ଷ, 4 ବର୍ଷ, 5 ବର୍ଷ, ଯେତେ ଦିନ ହେଲାଣି। ତ କ'ଣ ହେଇଥାଏ ନା, ତ ଆପଣ ଜାଣିଛନ୍ତି କି ପଇସାଟା ଧର ଆପଣ ପାଖରେ ଅଧିକ ପଇସା ନାହିଁ, ତ ଆପଣ 10,000 ଟଙ୍କା ଲଗେଇଛନ୍ତି। ତ 10,000ରେ 10%, 20% ରିଟର୍ନ ଆସୁଛି। ତ 20% ରିଟର୍ନ ଆସୁଛି, ତ 10,000ରେ 20% ରିଟର୍ନ ହେଲେ 12,000 ଟଙ୍କା ସପୋଜ୍ ହେଇଯାଉଛି। ତ ଆପଣଙ୍କ ମାଇଣ୍ଡରେ କ'ଣ ନା ଆସୁଛି ନା, ସପୋଜ୍ ମୁଁ ଭାବୁଛି ଯେହେତୁ ମୋର ଏତେ ସାଙ୍ଗ ଅଛନ୍ତି ଆଉ ଏତେ ଗାଁରେ ସମସ୍ତେ ବନ୍ଧୁ ଅଛନ୍ତି, ତ ଯେଉଁଠି ହଉ, ଗାଁରେ ହଉ, ସାଙ୍ଗସାଥି ଅଛନ୍ତି, ତ ମୁଁ କ'ଣ କରିବି? ସେଇ ସାଙ୍ଗଠୁ 50,000 ନେଇ ଆସିବି, ସେଇ ସାଙ୍ଗଠୁ ଲକ୍ଷେ ଟଙ୍କା ନେଇ ଆସିବି, ଏମିତି ଏମିତି ପଇସା ବହୁ ଜଣଙ୍କଠୁ ନେଇ ଆସିବି, ଏକାବେଳେ ଇନଭେଷ୍ଟ କରିଦେବି। ଆଉ ତାପରେ ସେଠୁ ସେଇ ସାଙ୍ଗମାନଙ୍କୁ କିଛି ନା କିଛି କିଛି ପ୍ରଫିଟ୍ ବି ଦେଇଦେବି। ଧର ତାର 50,000 ଟଙ୍କା ଆଣିଥିଲି, 50,000 ତାକୁ କହିବି 500 ହଜାର ଦେଇଦେବି, ତାପରେ ତାକୁ ତା ପଇସା ରିଟର୍ନ କରିଦେବି। ଏମିତି ଗୋଟେ ଆମାଉଣ୍ଟ ହେଲା ପରେ ମୋ ପଇସା ହେଲା, ମୋ ଇନଭେଷ୍ଟରେ ମୁଁ ଚାଲିବି। କିନ୍ତୁ ଏମିତି କେବେ ବି ଭୁଲ କରନ୍ତୁ ନାହିଁ। କାହିଁକି? ସପୋଜ୍ ସେଇ 50,000 ଯାହାଠୁ ଆଣିଥିବେ, ସେଇ ସାଙ୍ଗର କିଛି ବି ହେଲା, ହେଲ୍ଥ ଇସ୍ୟୁ ଆସିଲା କି କିଛି ଦରକାର ହେଲା, ସେ ଷ୍ଟଡି କରିବ, କିଛି ବି କରିବ, ତ ତାକୁ ପଇସା ସାଙ୍ଗେ ସାଙ୍ଗେ ଦରକାର ହେଲା, ତ ଆପଣଙ୍କୁ ସେ ପଇସା ମାଗିଲା। ତ ଆପଣ ପଇସା ତ ଇନଭେଷ୍ଟ କରିଦେଇଛନ୍ତି। ତ ପଇସା ଯେହେତୁ ଇନଭେଷ୍ଟ କରିଦେଇଛନ୍ତି ମାର୍କେଟରେ, ତ କ'ଣ ହେବ? ସେଇ ଟାଇମ୍ରେ ସପୋଜ୍ ମାର୍କେଟ ସବୁବେଳେ ଅପ୍ ଯିବ ବୋଲି କିଛି ମାନେ ନାହିଁ। ଡାଉନ୍ ଫେଜ୍ରେ ସେଇ ଟାଇମ୍ରେ ମାର୍କେଟ ଅଛି। ତ ଡାଉନ୍ ଫେଜ୍ରେ ଯେତେବେଳେ ମାର୍କେଟ ଅଛି, ଆପଣ କ'ଣ କରିବେ? ସେଇ ଟାଇମ୍ରେ ଆପଣଙ୍କ ପଇସା ଲସ୍ ହେଇକି ଅଲରେଡ଼ି ଅଛି। ତ ସେ ଯେତେବେଳେ ମାଗିବ ପଇସା, ଆପଣଙ୍କ ତ ଦେବାର ଜମା ବି ଇଚ୍ଛା ନାହିଁ। କାହିଁକି ନା ବର୍ତ୍ତମାନ ଆପଣଙ୍କୁ ଦେବାକୁ ପଡ଼ିବ, ଯଦି ଆପଣ ଲସ୍ରେ କାଢ଼ିକି ତାକୁ ପଇସା ଦେବାକୁ ପଡ଼ିବ। ଆଉ ତାକୁ ଯଦି ସେଇ ଟାଇମ୍ରେ ପଇସା ନ ଦେଲେ ଆପଣଙ୍କ ସମ୍ପର୍କ ଖରାପ ହେବ, ଦେବାକୁ ହେଲେ ପାଟିତୁଣ୍ଡ ବି ହେଇପାରେ, ଗାଳି। ତ ଆପଣଙ୍କୁ ବାଧ୍ୟ ଦେବାକୁ ପଡ଼ିବ। ଆଉ ବାଧ୍ୟ ଦେଲେ କ'ଣ ହେବ? ଆପଣ ଲସ୍ରେ ବୁକ୍ କରିକି ତାକୁ ପଇସା ଦେବେ। ତ ସେଇ ସିଚୁଏସନ୍ଟି ଭାବନ୍ତୁ। ସେମିତି ଯେତେବେଳେ ଏତେ ଖରାପ ମାତ୍ରାରେ ତାହା ହେବ, ତ କ'ଣ ହେବ? ଆପଣ ଆଉ କାହା ସହିତ ମୁହଁ ଦେଖିବା ପାଇଁ ବି ରହିବେନି, ଆପଣଙ୍କ ସମ୍ପର୍କ ବି ଖରାପ ହେଲା। ତ ସେଥିପାଇଁ ବୋଲି କହୁଛି, ଆପଣଙ୍କ ପାଇଁ ପାଖରେ ଯେତିକି ଟଙ୍କା ବି ହେଉଛି, 1000, 2000, 3000, 500, 100, ଯାହା ବି ହେଉଛି, ସେତିକି ହିଁ ଇନଭେଷ୍ଟ କରନ୍ତୁ। ବାସ୍, ଆପଣ ଯେତିକି ରିସ୍କ ନେଇପାରିବେ। ଆଉ ସେଇଟା ଗ୍ରୋ ହେଲେ ସେଇ ଗ୍ରୋକୁ ହିଁ ଆପଣ ଏନ୍ଜୟ କରନ୍ତୁ। ତ ସେଥିପାଇଁ କହୁଛି, ଉଧାରି ନେଇକି କେବେ ବି ମାର୍କେଟରେ ପଇସା ଲଗାନ୍ତୁ ନାହିଁ। ଆଉ ଟ୍ରେଡ଼ିଂ କଥା ତ ଜମା ବି, ସାଙ୍ଗମାନଙ୍କୁ କହିବି, ଟ୍ରେଡ଼ିଂରେ ତ ଟଙ୍କାଟେ ବି କେବେ ବି ଉଧାରି ଆଣିକି ଲଗାନ୍ତୁ ନାହିଁ। ଇନଭେଷ୍ଟିଂ ଆଟଲିଷ୍ଟ ନର୍ମାଲ ଲସ୍ରେ ଦେଇପାରିବେ, କିନ୍ତୁ ଟ୍ରେଡ଼ିଂରେ ଆପଣ କାଙ୍ଗାଳ ହେଇଯିବେ। ଏଇଟା ଗୋଟେ ଆୱାରନେସ୍ ଥିଲା। ତ ନିହାତି ଭାବେ ମୁଁ ଯାହା କହୁଛି ଆପଣ କନେକ୍ଟ କରିପାରୁଥିବେ, ତ କିଛି ଶିଖିବେ। ତ ରହିଲି, ପୁଣି ଦେଖା ହେବ ଆଗାମୀ ଏମିତି କିଛି ଭିଡ଼ିଓକୁ ନେଇକି। ରହିଲି, ଜୟ ଜଗନ୍ନାଥ।